ଏଇଠି ବୁଝୁଛି ଏ ମାରି ପଡା ଛେଳି ଛୁଆ ମୋର ପଡିଲି କରୁନି ଜନ୍ମ କର ମଣିଷ ଛୁଆ ଜନ୍ମ କରିବି କାମ କର ଏକାଠିଆ ପାରିବିନି ଡାକ୍ତରକୁ ଡାକି କରୁଛି ଆଉ ଏଟା କଣ ପାଉନି ହଁ ପାଇଛି ହ୍ୟାଲୋ ତମେ हेलो ତମେ ସେ ଗେଞ୍ଜ ସାହି ଡକ୍ଟର କହୁଛ କି? हाँ मु कॉर्पिस डॉक्टर कहूँ କଟପିସ୍ ଡକ୍ଟର ହଉ ଭୁଲରେ ମୁଁ ଜାଣିପାରିଲିନି ତମ ନାଁଟା ଆଉ ତମେ ମୋ ସ୍ତ୍ରୀ ଟିକେ ଜନ୍ମ କରିବ ତମେ ଆସିବ ଟିକେ ହେଲ୍ପ କରିବ कौन जन्म कर ଏ ପିଲା ବା ଜନ୍ମ କରିବ ଆଉ କଣ ଛେଳି ଛୁଆ ତ ନା କଥା हाँ मनीष छुआ जन्म कर मुझे कौन करी ତମେ ନ ଆସିଲେ କେମିତି ହବ ତମେ ପୁଣି କଟାକଟି କରିବ ନା ନାଇଁ हाँ हाँ तुम गाँटा कौटी ତମେ ସେପଟେ ଯାଇ ସେଇଠିକି ଆସ पहुँच 10 मिनट पहुँच ଡକ୍ଟର ଆଇଲେ ଡକ୍ଟର ଆସନ୍ତୁ हाँ हाँ कौन कौन कौटी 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 ସ୍ତ୍ରୀ ପିଲା ଜନ୍ମ କରିଥାନ୍ତା ଟିକେ हाँ कौटी ସେଇ କରି अरे ये मनीष छुआ जन्म कर गाय छुआ जन्म कर ये तो गाय छुआ जन्म कर चिल्लो ନାଇଁ ମଣିଷ ଛୁଆ ଜନ୍ମ କରିବ तू तो छुरी आने बोली ହଁ ମୁଁ ଘରୁ କଟୁରୀଟା ନେଇ ଆସି हाँ हाँ ଜଲ୍ଦି ବାହାର କର ଭାରି କଷ୍ଟ तुम्हें मेंढा वाले देखा तो ଛୁଆଟାକୁ ଦିଅ ନିଅ କେତେ କଷ୍ଟ କଲଣି ଉଠାଇ ଦିଅ ଶୋଇଯା ଧନ ଏଇଠି କଥା କହିବି ଶେଷ ଇଚ୍ଛାଟା ଅଛି କଣ ଶେଷ ଇଚ୍ଛା ସେ ବେକାରିଆ କଥା କୁହ ନା ଶେଷ ଇଚ୍ଛା କାଳେ ନା ମରିମାରି ଯିବେ ଭାଇ ଅଶୁଭ କଥା ଧରନା ମୁଁ ହାଣି ଦେଇଛି ମତେ ଶୁଣ କାଳେ ମରିମାରି ଯିବେ ଶେଷ ଇଚ୍ଛାଟା ରଖ ତମେ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଦେହରେ ହାତ ଦବନି ଜମା ଦବନି ବାଳୁଙ୍ଗା ହେଇଯିବ ହଉ ଚଳିବ ତମେ ତା ଦେହରେ ତମେ ହାତ ଦବନି ନାଇଁ ଦେବିନି ହଉ ମୁଁ ରହୁଛି ଭାରି ଭାରି ବାଳୁଙ୍ଗା ଟିକେ କ୍ଷୀର ପିଇଦେଲା ନନ୍ଦନ ବଳିଲା ଆଉ ମୋ କୁଳ ନନ୍ଦନ ମୋ ପ୍ଲାଷ୍ଟିକ ଚନ୍ଦନ ମଲା ବେଳେ ମୁଁ ନେଲି ନିଆଁ ଦବ ବରା ଦେବି ପୁଅ ଯାଉଛି ଯାଇ ପାଇଁ କଣ ଆସନେ ବାବୁ ଆମର ଆଇଲେ ବାବୁ ଆଇଲେ ଏଇ ବାବୁ ପାଇଁ ମୁଁ ଆଜି ପୁଅଟେ ବଡ କଲି ତୋର ବୋଧେ ଏ ବର୍ଷ ଜମି କରିବାର ଇଚ୍ଛା ନାହିଁ ସେ କଥା ଜମା କୁହନ୍ତୁନି ମୁଁ ଆଉ କରିବାର ଇଚ୍ଛା ଅଛି ଆର ବର୍ଷର ବାକି ପଇସା ଦେ ଏ ବର୍ଷ ପାଇଁ ଆଡଭାନ୍ସ ଦେ ଆଉ ଦେଇ ବାବୁ ଦେଇ ଆଉ ପ୍ରତ୍ୟେକ ରବିବାର ମତେ ଆଣି ଚିକେନ ଦଉ ଜମିଦାର ବଗ ଗୋଡ ଖାଇବା ତୋର ଉକାତ ଅଛି ଚିକେନ ଖାଇବୁ ଚିକେନ ଖାଇବୁ ବଗ ଗୋଡ ଖାଉଛୁ ଦେଖିଛୁ ବଗ ଗୋଡ ଦେଖିଛୁ ହାତଟା ଉଠେଇ ଦେଇଥିଲି ବାଡେଇନି ତତେ ହେଲା ତୋ ଆଗରେ ସିଏ ମତେ ଏମିତି କଥା କହିପାରିବ ନାଇଁ ମୁଁ ତାକୁ ବୁଝେଇଦେବି ସେ ଆଉ କହିବନି ଭୁଲ ମାଗିବ ସେ ଆସୁଥିବା ଗୋଳି ପାଟି ଜୀବକୁ ଅଟକେଇ ହବ ଚାଟି ଦବ କମେଡି କରିଛି ନାଇଁ କମେଡି କାଇଁ କରିବି ସ୍ଲିପ କଣ କରିଗଲା ଏ ବର୍ଷ ଠାରୁ ତୋ ଜମି କିଛି ନାହିଁ ତୋ ସବୁ ଜମି ମୋର ନାଇଁ ଦେଇଦବ କଣ କହିଲୁ ଜମିଟା ଦେଇଦବ ଦେଇ ହବନି ମୋ ହେୟାର ଟା ସେ ତୋ ଛାଡିବିନି ତୋ ବାଡି
ଛାଡ଼ି ମୁଁ ତ ହେଇଠି ଗଲାଣି ପାଠ ପଢ଼ିବା ଏ ହଗୁରା ଗଲୁ କୁଆଡ଼େ ହଗୁରା ଘରୁ ବାହାରେ ଏଇଠି ଛିଡ଼ା ହେଇଛି କିଏ କହିଲା ତାକୁ ଏମିତି କହିବାକୁ ତାରି ସକାଶେ ଆମେ ଚଳୁଥିଲେ ଖାଉଥିଲେ ତୁ ଏମିତି କହିଛୁ ସେ ଆମ ଆଉ ଭାତ ଡବେ ମିଳିବନି ତ ପୁଅ ଆଉ କ'ଣ କରିବା ଭିକ ମାଗିବୁ ଭିକ ଗୋଟା ମୁଣ୍ଡ ଉପାୟ ଜୁଟିଛି କହିବୁ ଭଲ ଉପାୟ ବଡ଼ ଲୋକିଆ ଝିଅ ଗୋଟା ଦେଖିକି ପଠେଇଦେ ସଜା ପୁଅ ଭଳିଆ ସତରେ ଲୋ ପୁଅ ଆରେ ମୁଁ ବାପା ଗୋଟେ କହିଥିଲି ବଡ଼ ଭଲ ଲୋକିଆ ଝିଅ ପଠେଇବି ଆଉ ଯୋଉଟା ଭଲ ଲୋକିଆ ଝିଅ ନିଶ୍ଚିତ ଦେଖିବା ତାକୁ ପଠେଇବା ହେଲା ହ୍ୟାଲୋ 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 କତି ଚାଲିଲି ରହୁନ ଆରେ ଛୁରୀ ତୁ ଇଂଲିଶ କରି ନାହିଁ ତମେ ହଉ ମୁଁ ଆଇଛି ଚାଲିଗଲା ଏକାଥରେ ନମ୍ବରଟା ଦେଇଦେବ ମୁଁ ଯାଉଛି ଦେଇଦେଲି ନମ୍ବର ଦେଖିବା କ'ଣ ହେଉଛି ଯାହା ହବ ହବ ଆଉ ଦେଇଦେବି ଦେଖିବା କଲ୍ ଗୋଟେ ଗଲାଣି ଦେଖେ ହଁ ହଁ ମୁଁ ପଠେଇଥିଲି ତମେ ସେଇ ଫେସବୁକରେ ଯିଏ କହୁଛ ନା ଭଲ ଟିକେ ଲାଇନ୍ ଥାଉ ମ୍ୟୁଟ୍ଟା କରେ ତାହେଲେ ସକ୍ସେସ୍ ହେଇଗଲା ଇଏ ହଁ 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 ସେମିତି ଆଉ କିଛି ଏତେ ବେଜତି ସହି ହବ ନୂଆ ନୂଆ ଲାଭ ସେ ହବ ଆଉ ହଉ ଛାଡ଼ ଆରେ ସାଙ୍ଗ ତୋର କ'ଣ ଲାଗିରେ କଥା କ'ଣ କି କମେଡ଼ା ନଥିଲା ତା ଭାଇ ତ ଯୋଉ କୋପଣା ଥିଲା ଅର୍ଧ ଯାଇନି ମେଡ଼ିକାଲ କରିଥିଲି ତାପରେ ଯୋଉ ପଠେଇଥିଲି ହଉ ସମସ୍ତେ ଏକା ଆଉ ଟ୍ରାଏ କର ଭାଗ୍ୟ ମୋର ଜନ୍ମ ହେଲା ଠାରୁ ମାଜୁଛି ଆଗେ ବହିପତ୍ର ମାଜୁଥିଲି ପାଠ ପଢ଼ିଗଲି ଦଶମରେ ଫେଲ୍ ହେଇଗଲି ଏବେ ବାସନ ମାଜୁଛି ଭାଗ୍ୟ ଖରାପ ଏମିତି ଭଲ କିଆର ପୁଅ ପଟେଇ ଦେଲେ ମୋର ପୁରା ମନ ଛନ ଛନ ହେଇ କନକନ ହେଇଯିବ ଗୋଟେ ମେସେଜ ହେଇଲା ବୋଧେ ମୋ ଆଇଫୋନରେ ଗୋଟେ ହାଇ ପଠେଇଛି ମୋ କତିକିରେ ଭଲ କିହାର କଥାଟା ଟିକେ ହାଏ ଆପଣ କୋଉଠୁ ଗୋଟେ ମେସେଜ କରିଦିଏ ଆଉ ଆରେ ସାଙ୍ଗେ ସାଙ୍ଗେ ରିପ୍ଲାଏ କ'ଣ କହୁଛି ମୁଁ ବାଲିସାହିରୁ କହୁଛି
ମୁଁ ତ ନଈ ସାହିରୁ କହୁଛି। ଆର ଗାଁଟା ତାହେଲେ ପଚାର ମୁଁ ନଈ ସାହିରୁ କହୁଛି। ଦେଖା ହବା ଆଉ ହବା ଆଉ ମୁଁ କୋଉଦିନ କହୁଛି ପରଦିନ। ହଉ ପରଦିନ ଆମେ ଦେଖା ହବା। ପରଦିନ ସେପଟ ଗଡିଆ ମୁଣ୍ଡରେ ସେ ମଝି ଇଟାଫିଟା ଅଧା ହେଇଛି ସେଇଠି ଦେଖା ହବା ଆଉ ବାଏ ସେ ଝିଅଟା ମତେ ଏଇଠି ଦେଖା ଦେଖିବା କଷ୍ଟ ତ ପେଲେନି ହେଲି ଏଥର ଦେଖିବା କହୁଥିଲି କହୁଥିଲା ଏଇଠିକି ଆସିବ ସେଇଠି ବଇଯିବ ଫୋନ କରି। ହ୍ୟାଲୋ କୋଉଠି ଅଛ? ଓହୋ ଦେଖିଲି ହାय ଆଉ ଟିକେ ଆଗକୁ ବଢୁନ। ହ୍ୟାଲୋ ଆଉ ଟିକେ କଥା କହିବନି ମତେ କଣ ମତେ କିଛି କହିବନି ସେ ତିନିଟା କଥା କିଛି କହିବନି ମତେ ଭାରି କିଛି କହୁଥିଲ। ତମେ କୁହ ମୁଁ କଣ କହିବି ତମେ କହୁନ ହେଲେ ମୁଁ ତ ତିନିଟା କହିଲି ମୁଁ ଚାରିଟା କହୁଛି ଆଲୁ କଥା କହୁନ ଘର କଥା କହୁଛି। ହଁ ପଚାର। ତମ ବାପା କଣ କରନ୍ତି? ବାପା ଗୋଟେ ଅଡି ଫ୍ୟାକ୍ଟ୍ରି ଅଛି ଆଉ ଗୋଟେ ଚଡି ଫ୍ୟାକ୍ଟ୍ରି। ଏଥର କଣ ବାସନ ମାଜିବା ଦିନ ଗଲା ସବୁ ଚାକର ବାସନ ମାଜିବି ଆଉ ତମର? ମୋର ଆମର ବେଶୀ କିଛି ନାହିଁ। ବାପାଙ୍କର ଟ୍ରେନ୍ ଫ୍ୟାକ୍ଟ୍ରି 100ଟା ଆଉ ଉଡ଼ାଜାହାଜ ଫ୍ୟାକ୍ଟ୍ରି 200ଟା ହେଲିକପ୍ଟର ଫ୍ୟାକ୍ଟ୍ରି 400ଟା। ଏଇ ମାସକୁ ବେଶୀ ନାହିଁ 10,000 କୋଟି ଖଣ୍ଡେ ଆସେ ଆଉ। ଖୁସି ହେଇଗଲା ବାବା ଖୁସି ପୁରା ହେଇଯିବ ଭଲ ହବ। ବେଶୀ କିଛି ବାହାଘର ଦେବେ 2-3 ଦିନ ଭିତରେ କରିଦବା ବାହାଘରଟା ଆଉ। ହଉ କରିଦଉନ ମୁଁ କରିଦବା ଆଉ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ କମେଣ୍ଟ କରନ୍ତୁ ନିଶ୍ଚିତ। ସେଟା ତ ଭୁଲିବେନି ଆଉ ପାର୍ଟ 2 ଆଉଛି ଆଉ